ଆଦ୍ର ଦାଢ଼ି ହେଉଛି ନା ଛାଡ଼ ଓକେ ହରମୋନ୍ ପ୍ରଭାବ ଏସବୁ ଏମିତି କିଛି ନାହିଁ ତାପରେ ଠାକୁରଜୀ ତାଙ୍କୁ ତ ଆହ୍ୱାନ କରି ନେଇଛନ୍ତି ଶ୍ରୀକୃଷ୍ଣଙ୍କ ସହିତ ସାକ୍ଷାତ ହେଇଛି ରୁକ୍ମିଣୀଙ୍କର ମାନେ ଜୀବନରେ ପ୍ରଥମ ମିଳନ ପ୍ରଥମ ମିଳନ ସେଠି ଆଉ ପ୍ରୀତି ରହିଛି ଗୋଟେ ମାନେ ଟେନସନ୍ ରହିଲା ଦୁଇଟା ମାନେ କି ପ୍ରକାର ଲାଇଫ୍ ତାଙ୍କର ରୁକ୍ମିଣୀଙ୍କ କୃଷ୍ଣ ପ୍ରଥମ ମିଳନ ହେଇଛି ପ୍ରଥମ ମିଳନରେ ପୁରା ପଛପଟେ ଯୁଦ୍ଧ ଚାଲିଛି ଏମାନେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି ସେଠି ଆଉ ପ୍ରୀତିର ସମାସନ ହେବ ନା କ'ଣ ଖାଲି ପୁରା ଉଦ୍ବେଗ ପୁରା ଏସବୁ କିଡ଼ନାପ୍ ଫେରାର ଲକ୍ଷଣ ଏଇଟା ତାପରେ ମହାମୂର୍ଖ ତା ଭାଇ ରୁକ୍ମ ସେ କ'ଣ କଲା ମୁଁ ଯଦି ମୋର ମାନେ ସେ ଶ୍ରୀକୃଷ୍ଣଙ୍କୁ ଯଦି ହତ୍ୟା ନ କରେ ହନନ ନ କରେ ତାହେଲେ ମୁଁ ମୁହଁ ଦେଖିବିନି ଆଉ ଫେରିବିନି ପ୍ରତିଜ୍ଞା କରି ପଳେଇଲା ମାନେ ସେମାନେ ଶ୍ରୀକୃଷ୍ଣଙ୍କୁ ସାଧାରଣ ଭାବିଥିଲେ ଯଦି ମୁଁ ମୋର ଶିଶୁପାଳୁ ଶିଶୁପାଳ ତା ସାଙ୍ଗ ତ ପ୍ରତିଜ୍ଞା କରିଯାଉଛି ଶେଷରେ କ'ଣ ହେଲା ବିଚାର ତ ପରାସ୍ତ ହେଲା ଶେଷରେ ବଳଦେବ ତାକୁ ରକ୍ଷା କଲେ କାହିଁକିନା ରୁକ୍ମିଣୀଙ୍କର ଯେତେବେଳେ ଭାଇ ନା ସେ ଯଦି ରୁକ୍ମିଣୀ କିଛି କହିନାହାନ୍ତି କିନ୍ତୁ ରୁକ୍ମିଣୀଙ୍କର ମୁଖାରବିନ୍ଦୁକୁ ଦର୍ଶନ କରି ବଳଦେବ ଟିକିଏ ସହାନୁଭୂତି ଛେଳିଲେ କୃଷ୍ଣ ତ ମାରିବା ପାଇଁ ପ୍ରସ୍ତୁତ ପୁରା ଏଠି ତାକୁ ମାରିଦେଇଥାନ୍ତେ ବୋଧେ ବଳଦେବ କହିଲେ ନା ଆଣେ ତାକୁ ଛାଡ଼ିଦିଅ ସେଇଟା ଅପମାନ କରି ଛାଡ଼ିଦେଲେ ସେ ବିଚାର ଆସିଲାନି ଏଠି କଚ୍ଛ ବୋଲି ଗୋଟେ ଜାଗା ଅଛି ସେଇଠି ଯାଇ ସେ ରହିଲେ ଗୋଟେ ରାଜ୍ୟ ତିଆରି କରିଲେ ଆଉ ଆଉ ଜୀବନରେ ଫେରିନ ପ୍ରତିଜ୍ଞା କରିଯାଇଥିଲେ ପୁରା ଏହି ପ୍ର ଶ୍ରୀକୃଷ୍ଣ ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପିଣୀ ଲକ୍ଷ୍ମୀ ସ୍ୱାଇଁ ଭଗବାନ ସହିତ ସମ୍ବନ୍ଧ ନିତ୍ୟ ସମ୍ବନ୍ଧ ଭାଗବତର ରୁକ୍ମିଣୀ ସ୍ତୋତ୍ର ବଡ଼ ଆନନ୍ଦ କେତେଟା ଶ୍ଳୋକରେ ସେ ସ୍ତୁତି କରିଛନ୍ତି ବଡ଼ ଅଦ୍ଭୁତ ସ୍ତୁତି ସେ କେଉଁ ଧ୍ୟାର ଅଛି ରୁକ୍ମିଣୀ ଶ୍ଳୋକ ସ୍ତୁତି ନା କେତେ ଅଧ୍ୟାୟ କାଢ଼ନ୍ତି ଆଜିକାଲି ଭାଗବତ ବକ୍ତାନେ ରୁକ୍ମିଣୀ ବିବାହ କରୁଛନ୍ତି ପ୍ରାୟ ରୁକ୍ମିଣୀ ବିବାହ ରୁକ୍ମିଣୀ ବିବାହରେ କମର୍ସିଆଲ ହେଇଗଲାନି ଆଜିକାଲି ବ୍ୟବସାୟିକ ଭିତରେ କରାହେଇଗଲାନି କହିଲାନି ଅଛି ଶ୍ରୁତ ଭୁବନ ସୁନ୍ଦର ଗୁଣନ୍ତି ଲେଖିଛି ପ୍ରଥମ ଶ୍ଳୋକଟା ଇଣ୍ଡେକ୍ସ ଦେଖ ହେ ସୂଚୀପତ୍ର ଶ୍ରୁତ୍ୱା ଗୁଣାନୁଭବନ ସୁନ୍ଦରଂ ଶୃଣତାନ୍ତେ ନିର୍ବିଶ୍ୱକର୍ଣ୍ଣ ବିବରୈ ହରତୋ ତାପଂ ରୂପଂ ଦୃଶାଂ ଦୃଶୀତମାନଖିଳ ସାର୍ଥଲାଭଂ ତଚ୍ୟୁତାନ ବିଶତି ଚିତ୍ପପତ୍ର ପଙ୍ଗେ ଏ ଶ୍ଳୋକ ହଉ ଅର୍ଥ ହେଉଛି କେତେ ଅଧ୍ୟାୟ ଦୁଇ ପଞ୍ଚାଶତମ ଅଧ୍ୟାୟ ମୋର ଆମର ଇଏରେ କାଢ଼ିଦେବା ସ୍ତୁତିଟା ପଢ଼ିଲେ ମଜା ଲାଗିବ
ବାବନ ଦେହରା କ'ଣ କୁଆଡ଼େ ଗଲେ ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣତାଙ୍କେ ନିର୍ବିଶ୍ୱକର୍ଣ୍ଣ ବିବରେଇ ହରତୋ ଅଙ୍ଗତାପ କହୁଛନ୍ତି ହେ ଭୁବନ ସୁନ୍ଦର ହେ ଶ୍ୟାମ ସୁନ୍ଦର ଆପଣଙ୍କ ଗୁଣକୁ ମୁଁ ଶୁଣିଲି ଶ୍ରୁତ୍ୱା ଗୁଣାନ୍ ଏ ଏମିତି ବସୁ ନା ଘମ୍ବଡ଼ ଗୁଡ଼ା ହେଉଛି ଗୋଟେ ଲୋକ ଲକ୍ଷଣ ଛାଟିକ ପୌର ସ୍ଥାନ ଯଦି ରିଜର୍ଭ କରିବ ଅସୁବିଧା ଦେଖିକିରି ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦରଙ୍କେ କହିଲେ ତେ ଆପଣଙ୍କର ହେ ଭୁବନ ସୁନ୍ଦର ଆପଣଙ୍କର ସେ ଗୁଣ ଆପଣଙ୍କର ଚରିତ୍ରକୁ ମୁଁ ଶ୍ରବଣ କଲି ଶୁଣି ଶୁଣି କେମିତି ଶୁଣିଲି ନିର୍ବିଶ କର୍ଣ୍ଣ ବିବରେ ମୋର କର୍ଣ୍ଣର ବିବର କର୍ଣ୍ଣର ଅନ୍ଧରେ ଆପଣଙ୍କର ସେ ଅମ୍ଳାନ ଚରିତ୍ର ଯଶ କୀର୍ତ୍ତି କଥା ହେଉଥିଲେ ପ୍ରବେଶ କଲା ନା ହରତଙ୍ଗ ତାପ ମୋର ଯେତେ ସେ ଅଙ୍ଗ ତାପ ଯେ ବିରହ ତାପ ବିଭିନ୍ନ ପ୍ରକାର ଯେ କ୍ଲେଶ ତାପ ସବୁ ନଷ୍ଟ ହୋଇଗଲା ବୁଝିଲ ଶ୍ରୁତ ଗୁଣାନ୍ ଭୁବନ ସୁନ୍ଦରଂ ଶୃଣତାଂତେ ନିର୍ବିଶ୍ୱକର୍ଣ୍ଣ ବିବରେଇ ହରତୁଙ୍ଗ ତାପଂ ରୂପଂ ଦୃଶାଂ ଦୃଶୀ ମତମ ଅଖିଳାର୍ଥ ଲାଭଂ ତୟ ଅଚ୍ୟୁତ ବିଂଶତି ଚତ୍ୟମ ପତ୍ର ପତଂ ମେ କହିଲେ ରୂପଂ ଦୃଶାଂ ଦୃଶୀ ମତମ ଅଖିଳାର୍ଥ ଲାଭ ମାନେ ଚକ୍ଷୁର ଅଖିଳାର୍ଥ ଲାଭ ହେବ ଆପଣଙ୍କ ଦର୍ଶନ ତେଣୁ କହୁଛନ୍ତି ହେ ହେ ଭୁବନ ସୁନ୍ଦର ଅଚ୍ୟୁତ ଆପଣଙ୍କର କଥା ଶ୍ରୋତୁଜନଙ୍କର କର୍ଣ୍ଣ କର୍ଣ୍ଣରନ୍ଧ୍ର ରୂପେ ଅନ୍ତରେ ପ୍ରବେଶ ପୂର୍ବକ ଅଙ୍ଗତାପ ହରଣ କରିଥାଏ ଲୋକ ମୁଖରେ ଆପଣଙ୍କର ଗୁଣରାଶି ଏବଂ ଦୃଷ୍ଟି ଶକ୍ତି ସମ୍ପନ୍ନ ଲୋକମାନଙ୍କର ଚକ୍ଷୁ ଇନ୍ଦ୍ରିୟର ନିଖିଳ ବସ୍ତୁ ଲାଭାତ୍ମକ ଆପଣଙ୍କର ସୌନ୍ଦର୍ଯ୍ୟର କଥା ଶ୍ରବଣ କରି ମୋର ନିର୍ଲଜ ଚିତ୍ତ ଆପଣଙ୍କ ପ୍ରତି ଆସକ୍ତ ହୋଇଅଛି ଯେଉଁମାନେ ଆପଣଙ୍କୁ ଦର୍ଶନ କରିଛନ୍ତି ଦର୍ଶନ କରି ସମସ୍ତ ଅଖିଳ ବସ୍ତୁ ଲାଭ ଯେଉଁମାନେ ଚରିତାର୍ଥ ହୋଇଛି ସେଇ ଚକ୍ଷୁଷ୍ମାନ ଲୋକମାନଙ୍କ ପାଖରୁ ଆପଣଙ୍କର ଅସମର୍ଥ ରୂପର କଥା ଶୁଣି ଶୁଣି ଆପଣଙ୍କ ଚରିତ୍ର କଥା ଶୁଣି ଶୁଣି ମୋର ନିର୍ଲଜ ଚିତ୍ତ ଆପଣଙ୍କ ଚରଣ ପ୍ରତି ଆସକ୍ତି ହୋଇଛି ଆପଣଙ୍କ ପ୍ରତି ଆସକ୍ତ ହୋଇଯାଇଛି ନିର୍ଜନରେ ବସି ଚିଠି ଲେଖିଥିଲେ ବିଶ୍ୱନାଥ ଦତ୍ତ କହୁଛନ୍ତି ଏଇ ଯେ ଚିଠି ଲେଖିଥିଲେ ରୁକୁଣୀ ନିର୍ଜନରେ ବସି ଲେଖିଥିଲେ ଯେତେବେଳେ ବ୍ରାହ୍ମଣ ଦେବ ଯାଇ କୃଷ୍ଣଙ୍କୁ ଦେଇଛନ୍ତି କୃଷ୍ଣ ପଢ଼ିଛନ୍ତି କୃଷ୍ଣଙ୍କ ଆଜ୍ଞାରେ ସେ ପତ୍ରଟି ପଢ଼ିଛନ୍ତି ଶ୍ରୀଧର ସ୍ୱୟପାନ୍ତ କହୁଛନ୍ତି ଯଦି ଶ୍ରୀକୃଷ୍ଣ ପ୍ରଶ୍ନ କରନ୍ତି ଆରେ କେବେ ଅଶ୍ରୁତ ଅଦୃଷ୍ଟ ମୋତେ ଦେଖିନ କି ମୁଁ ତୁମକୁ ଜାଣିନି ଗୋଟେ ରାଜନନ୍ଦିନୀ କି ପ୍ରକାରେ ନିର୍ଲଜ ଭାବରେ ବିବାହର ପତ୍ର ଲେଖିଛ ସେତେବେଳେ ରୁକ୍ମିଣୀ କହୁଛନ୍ତି ହେ ସରକାର ସେ ପ୍ରଭୁ ସତ୍ୟ ମୋର ଅବଶ୍ୟଚିତ୍ତ କ'ଣ କରିବି ମୋର ସ୍ୱଭାବ ଏ ପ୍ରକାର ମୋତେ ଅନୁଗ୍ରହ କର ବା ନିଗ୍ରହ କର ବା ଯେଉଁଟା ଦୁର୍ଲଭ ମୋ ପାଇଁ ସେଟା ପ୍ରାପ୍ତ ହଉ କି ନ ହଉ ସଦା ସୁଖେ ଜୀବନ ଧାରଣକାରୀ ମୋର ଆଜି ବା କାଲି ମୃତ୍ୟୁ ତ ହେବ ସବୁବେଳେ ଦୁଃଖରେ ଯେଉଁ ଜୀବନ ତୁମର ବିରହରେ ବ୍ୟତୀତ ଦୁଃଖରେ ମୁଁ ଜୀବନ ଧାରଣ କରୁଛି ଆଜି ନହେଲେ କାଲି ମୃତ୍ୟୁ ହୋଇଯିବ ସେଥିରେ ଭୟ ଲଜ୍ଜା ସେଥିରେ ଭୟ ନାହିଁ କି ଲଜ୍ଜା ବି ନାହିଁ ତେଣୁ କହୁଛନ୍ତି ହେ ଅଚ୍ୟୁତ ତୁମର ଗୁଣ ରୂପ ଶ୍ରବଣ କରି ମୋର ଚିତ୍ତ ଲଜ୍ଜା ହୋଇନାହିଁ ତୁମ ଚରଣରେ ଆବିଷ୍ଟ ହୋଇଅଛି ମୋ ଜୀବନଟା ବଡ଼ ଦୁଃଖମୟ
ଆପଣ ମୋତେ ଗ୍ରହଣ କରନ୍ତୁ କି ନ କରନ୍ତୁ, ନୀଳଜ ବୋଲି ପରିତ୍ୟାଗ କରନ୍ତୁ ବା ଯାହା ବି କରନ୍ତୁ, କିନ୍ତୁ ମୃତ୍ୟୁ ତ ଅନିର୍ବାର୍ଯ୍ୟ, ଦିନ ନା ଦିନ ମୃତ୍ୟୁ ହେବ। ତେଣୁ ନୀଳଜ ଭାବରେ ମୁଁ ଆପଣ ମୋ ଚିତ୍ତ ଆବେଶିତ ହେଇଛି ଆପଣଙ୍କ ଚରଣ କମଳ ପ୍ରତି। କିନ୍ତୁ ଏଥିରେ ମୁଁ କ'ଣ ସେ କହିଛନ୍ତି, ମୋର ଦୋଷ କ'ଣ, ମୋର ଯେଉଁ ସ୍ୱଭାବ ଯେଉଁ ନୀଳଜ ହେଇଛି ଏଥିରେ ମୋର ଦୋଷ କ'ଣ। ଆପଣଙ୍କର ଗୁଣ ଶୁଣିଲି, ମୁଁ ଆପଣଙ୍କ ରୂପ କଥା ଶୁଣିଲି, ଆପଣଙ୍କ କଥାକୁ ଶୁଣି ଶୁଣି ମୋ ଚିତ୍ତ ନୀଳଜ ହେଇଗଲା, ଆବେଶ ହେଲା। କହିବାର ଥିଲା ଆପଣ ଗୁଣ ଏତେ ସୁନ୍ଦର ଗୁଣ ଏଇ ପ୍ରକାର ରୂପ ଧାରଣ କରିଛନ୍ତି ମହାରାଜ, ପ୍ରଭୁ ଆପଣଙ୍କ କଥା ଶୁଣି ଶୁଣି ମୋ ଚିତ୍ତ ଆବେଶିତ ହେଇଗଲା। ଗୁଣ ରୂପ କାରଣ ଏବଂ ମୋର ଆମର କର୍ଣ୍ଣ ଦେହ ନୀଳ କହିଲେ, ମୋର ଚିତ୍ତର ନୀଳଜ ଭାବ କରଣରେ ତୁମର ଗୁଣ ଆଉ ରୂପ ଆଉ ମୋର କାନ, ମୋ କାନ କାନ ବି ଶୁଣିଲା ତ ଗୁଣ ରୂପ, ଏଇମାନେ ହିଁ ଦାୟୀ ଏଥିରେ। ତେଣୁ ମୋତେ, ମୁଁ ଆପଣଙ୍କ ତିରସ୍କାର ପାତ୍ରୀ ନୁହେଁ, ତେଣୁ ତୁମେ ତିରସ୍କାର, ତୁମେ ବି ତିରସ୍କାର ଯୋଗ୍ୟ ନୁହ ହେ ଅଚ୍ୟୁତ। କହିଛନ୍ତି ଏଥିରେ ଆପଣଙ୍କର ଗୁଣ ରୂପ ବି ଦାୟୀ, ମୋର କାନ ବି ଦାୟୀ। କହିବାର ଥିଲା ମୁଁ ଯେଉଁ ନୀଳଜ ଭାବରେ ପତ୍ର ଲେଖିଛି ଏଥିରେ ମୋର କର୍ଣ୍ଣ ଦୁଇଟା ଦାୟୀ, ମୁଁ ଶୁଣିଲି, ଶୁଣିଲା କ'ଣ ଆପଣ ରୂପ ଗୁଣ ଶୁଣିଲା, ତେଣୁ ମୁଁ ବି ତିରସ୍କାର ପାତ୍ରୀ ନୁହେଁ, ଆପଣ ବି ତିରସ୍କାର ପାତ୍ର ନୁହନ୍ତି। ଏଇ ପ୍ରକାର ଗୋଟେ ସମାଧାନ କରି ଲେଖୁଛନ୍ତି ସେ, କେତେ ଅର୍ଥ ଦେଇଛନ୍ତି ସାହା ତ ପଢ଼ିଲେ ଆଉ ଗୋଟେ ଚରିତ୍ର ପଳେଇବ। ମୋର ଚିତ୍ତ ନୀଳଜ ହେବାରେ ତୁମର ଆବିଷ୍ଟ ହୋଇଛେ, ସେ ତାହା ହୋଇତେ ତୁମେ ଚ୍ୟୁତ ହୋଇ ନା। ମୋ ଚିତ୍ତ ଯେଉଁ ନୀଳଜ ହେଇକି ତୁମ ପ୍ରତି ଆବିଷ୍ଟ ହୋଇଯାଇଛି ନା, ତେଣୁ ସେଥିରୁ ଚ୍ୟୁତ ଯେମିତି ହେବ ନା, ମୁଁ ଯେମିତି ମୋ ମନକୁ ଆପଣଙ୍କ ପାଖରୁ ଦୂରେଇ ନ ରଖେ। ବହୁତ କଥା ଉଠେଇଛନ୍ତି ଛାଡ଼। ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦରାଂ ଶ୍ରୁଣତାଙ୍କ ନିର୍ବିଶ୍ୱକର୍ଣ୍ଣ ବିପରେ ହରତ୍ୱଙ୍ଗ ତାପ, ଏଇଟା ପଢ଼ ଉପଟେ ପଢ଼। ଭଗବାନଙ୍କର ଗୁଣକୁ ଯଦି ଶୁଣିବ ନା, ତାଙ୍କ ଚରିତ୍ରକୁ, ବାସ୍ତରେ ଉର୍ଦ୍ଧସ୍ଥ ଅନ୍ତରସ୍ଥ ସମସ୍ତ ତାପ ନଷ୍ଟ ହେଇଯିବ। ଏ ସତ୍ୟ କଥା ଏଇଟା। ଗୋପୀମାନେ କହିଲେ ତାଙ୍କ କଥା ଶୁଣି ଶୁଣି ବଞ୍ଚିକି ଥିଲେ ସେମାନେ, ତପ କଥା ଅମୃତଂ ତପ୍ତ ଜୀବନ, କଥା ଶୁଣି ଶୁଣି ସେମାନେ ତ ସମ୍ବନ୍ଧ ତାଙ୍କର ଦର୍ଶନ କରିଥିଲେ ବିରହରେ, କିନ୍ତୁ ତାଙ୍କ ଜୀବନର ଆଧାର ଥିଲା କେବଳ ଭଗବତ କଥା। ଭଗବାନ କଥା ଶ୍ରବଣ କରି ତାଙ୍କରି କଥା କୀର୍ତ୍ତନ କରିକରି ସେମାନେ କୃଷ୍ଣମୟୀ ହୋଇଯାଇଥିଲେ ସମ୍ପୂର୍ଣ୍ଣ। ଏତେବେଳେ ବିରହ ଦଶାକୁ ମଧ୍ୟ ସେମାନେ ସହ୍ୟ କରିବା ପାଇଁ ସମର୍ଥ ହୋଇଥିଲେ। ତବ କଥା ଅମୃତଂ, ଅମୃତ କଥା, କାହିଁକିନା କୃଷ୍ଣ ବିରହରେ ବ୍ୟତୀତ ଗୋପୀମାନେ ପୁରା ମୃତ ବଜା କୁହାଗଲା, କିନ୍ତୁ ସେ ମୃତ ପ୍ରାୟ ଗୋପୀମାନଙ୍କ ଜୀବନ ପ୍ରାଣରେ ଜୀବନରେ ସଞ୍ଚାରଣ ହେଉଥିଲା କେବଳ ଭଗବତ କଥା ହିଁ, ଆଉ କିଛି ନାହିଁ। ସେ କଥା କୀର୍ତ୍ତନରେ ସେମାନେ ରମଣ ବିହାର କରୁଥିଲେ, କଥା କୀର୍ତ୍ତନରେ ମଜିକି ରହୁଥିଲେ, ସେ କୃଷ୍ଣଙ୍କ ବିଷୟରେ ଚିନ୍ତନ ତାଙ୍କରି କଥୋପନ, ତାଦ୍ୱାରା ସେମାନେ ଜୀବନ ଧାରଣ କରିପାରିଥିଲେ। ଯଦି କଥା ବନ୍ଦ ହୋଇଥାନ୍ତା ବୋଧେ ଭାଗବତ ଅନ୍ୟ ପ୍ରକାର ଲେଖା ହୋଇଥାନ୍ତା ବୋଧେ। ଏଥିପାଇଁ ଭଗବତ କଥାର ମହିମା ହିଁ ଅଦ୍ଭୁତ ମହିମା, ପ୍ରାୟ ସମସ୍ତେ ଏଇ କଥା ହିଁ କହୁଛନ୍ତି ଯେତେ ମହାତ୍ମାମାନେ। ହରି କଥା ବିହୀନ ଜୀବନ ଜୀବନ ନୁହେଁ। ଶୁଣି ଶୁଣି ପରୀକ୍ଷିତ ମହାରାଜ ଉଦ୍ଧାର ହୋଇଗଲେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ନବଦା ଭକ୍ତିରେ ଶ୍ରବଣଟାକୁ ମୁଖ୍ୟ ଦିଆଗଲା, ଶ୍ରବଣାଖ୍ୟା ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ଶୁଣିବା ଦରକାର, ଶୁଣିଲେ ହିଁ କୀର୍ତ୍ତନ କରିବ, ତାପରେ ସ୍ମରଣଟା ଆସିବ।
ତେଣୁ ଭଗବତ ଯେମିତି ରୁକ୍ମିଣୀ ଶୁଣି ଶୁଣି ରୁକ୍ମିଣୀ ରୁକ୍ମିଣୀ ଯେ ଖାଲି ଶ୍ରବଣ କରିକରି ଶୁଣି ଶୁଣି ସେ ଶ୍ରୀକୃଷ୍ଣଙ୍କୁ ଭଲ ପାଇଗଲେ, ପ୍ରୀତି କଲେ। ଆଉ ଶ୍ରବଣଟା ବି ଆମର ପ୍ରହ୍ଲାଦ ଜୀ ଗୁରୁତ୍ୱ ଦେଇଛନ୍ତି, ସନ୍ତମାନେ ଗୁରୁତ୍ୱ ଦେଇଛନ୍ତି। ଇଏ ବି ଭକ୍ତିର ଗୋଟେ ବଡ଼ ଅଙ୍ଗ, ଇଏ ଚମତ୍କାରୀ ଅଙ୍ଗ। ଶ୍ରବଣ କରିବା ନିହାତି ଦରକାର, ଯଦି ହରିକଥା ଶ୍ରବଣ କରିବାନି ତାହେଲେ ଜୀବନ ଦୁର୍ବିଷହ, ଆନନ୍ଦ ନାହିଁ ସେଥିରେ, ସେ ଜୀବନର ସ୍ୱାଦ ନାହିଁ କିଛି। କାରଣ ଯଦି ହରିକଥା ଶ୍ରବଣ ନ ହେବ ନିଶ୍ଚିତ ବାଜ୍ୟ କଥା ଶ୍ରବଣ ହେବ, ବାହ୍ୟ କଥା ହେବ, କାରଣ କାନ ଆମେ ତ ଜାଡ଼ା କାଲା ନୁହେଁ ନା, ଶ୍ରବଣ ତ କିଛି ନା କିଛି କରିବ, ସେ ଇନ୍ଦ୍ରିୟ ପ୍ରତ୍ୟେକଟା ଇନ୍ଦ୍ରିୟ କିଛି ନା କିଛି ସୁଖ ଚାହାନ୍ତି। ଯଦି ପାରମାର୍ଥିକ ସୁଖ ନ ମିଳିବ ନିଶ୍ଚୟ ସେ ଜାଗତିକ ସୁଖ ଚାହିଁବ। ଏଥିପାଇଁ ଶ୍ରବଣଟାକୁ ନିହାତି ଗୁରୁତ୍ୱ ଦିଆଯାଇଛି, ହରିକଥା ଶୁଣିବା ଦରକାର। ଏପରିକି ବଡ଼ ବଡ଼ ମହାତ୍ମାମାନେ, ସିଦ୍ଧ ମହାତ୍ମାମାନେ ମଧ୍ୟ କଥା କି ଶ୍ରବଣକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ରାଜେନ୍ଦ୍ର ମହାସ କୁହନ୍ତି ପରା, ଯେତେବେଳେ ସେ ଚିତ୍ରକୁଟରେ କଥା କରିଥିଲେ, ଯେଉଁ ମହାତ୍ମାଙ୍କୁ ଦେଖିବା ପାଇଁ ବିରଳ ଥିଲା, ଦୁର୍ଲଭ, ଶତାଧିକ ବର୍ଷ ଯେଉଁମାନେ ଗୁମ୍ଫା ଭିତରେ ବା ସେ ରହୁଥିଲେ, ଭଜନ କରୁଥିଲେ, ଯେଉଁମାନେ ବାହାରକୁ ଆସନ୍ତିନି, କିନ୍ତୁ ତାଙ୍କରି କଥା ଆସିଲେ ସେମାନେ ଆସି ସବୁ ଉପସ୍ଥିତ ହୋଇଥିଲେ। ମହାରାଜ କହୁଥିଲେ, ମୋର ତ ଜୀବନ କୃତାର୍ଥ ହୋଇଗଲା, ଏଇ ସେ ମହାନୁଭବଙ୍କ ଦର୍ଶନ ସାନ୍ନିଧ୍ୟମେ ଇଏ ଯେ ଭଗବତ କଥା କା ଯେ ଆସ୍ୱାଦନ, ଇଏ ତ ମାନେ ଏ ପ୍ରକାର ସୌଭାଗ୍ୟ ସମ୍ମତି ପ୍ରାପ୍ତ ହୁଏନି। ମାନେ ଭଜନାନ୍ଦି ମହାତ୍ମା ସେମାନେ ଜୀବନରେ କାହା କଥା ଶୁଣନ୍ତିନି, କିନ୍ତୁ ଜଣେ ସନ୍ଥ କହୁଛନ୍ତି, ଏଥିପାଇଁ ଆସିଲେ ବସିଥିଲେ ଶୁଣୁଥିଲେ, ରସିକ ସନ୍ତମାନେ ବି କଥାର ମହିମା ଏ ସେ ପ୍ରକାର ଶୁଣିବା ଦରକାର। ଯିଏ କଥା ଶୁଣିନି ଦେଖ ସେ ଭକ୍ତ ହେଇଥାଉ ନା କାହିଁକି, କଥା ଶୁଣିବା ଭକ୍ତର ଚାଲିଚଳନ ଆଚାର ବିଚାର ସ୍ୱଭାବ, କଥା ନ ଶୁଣିବା ଭକ୍ତର ଚାଲିଚଳନ ଆଚାର ବିଚାର ସହିତ ଆମେ ତୁଳନା କରିବା, ଆମେ ପୁରା ଆମ ସମ୍ମୁଖରେ ପରିଷ୍କାର ହେଇଯିବ ସେମାନଙ୍କର ଗତି କି ପ୍ରକାର, ପୁରା ପରିଷ୍କାର ହେଇଯିବ, ସମସ୍ତ ଜୀବନ ଦେଖାହେଇଛି। ଯେଉଁମାନେ ଶୁଣୁଛନ୍ତି ହରିକଥା, ଭୁଲ ତ ସମସ୍ତ ହେଉଛି ମନା ନାହିଁ, କିନ୍ତୁ ହରିକଥା ଯେଉଁ ଶୁଣୁଛନ୍ତି ସେମାନଙ୍କର ବିବେକ ସବୁବେଳେ ତେଜିଆନ ଥାଏ, ସବୁବେଳେ ସତର୍କ ହେଇଯାନ୍ତି, ସବୁ କ୍ଷେତ୍ରରେ ସେମାନେ ଅନୁଭବ କରନ୍ତି, ସେମାନେ ତାଙ୍କ ଜୀବନର ଗତିଟା ଠିକ୍ ଚାଲିଥାଏ। ହରିକଥା ପ୍ରତି ଜଣେ ଅବହେଳା କରନ୍ତି, ଶୁଣୁନାହାନ୍ତି, ବହୁତ ଭକ୍ତ ଅଛନ୍ତି ଆମର ଏଠି ଶୁଣୁନାହାନ୍ତି, କି କଥା ପ୍ରତି ଗୁରୁତ୍ୱ ନାହିଁ, ଗୁରୁ ଆଶ୍ରିତ ହେଇଛନ୍ତି, ନାମଟା କରୁଛନ୍ତି, ଏକାଦଶୀ ଟିକେ କରିଦେଉଛନ୍ତି, ହେଇଗଲା କାମ ସରିଲା, ଆରେ ଭାଇ କ'ଣ ସେଥିରେ କିଛି ହେବନି, ଯାହା ପାଇଁ କରୁଛ ସେ କିଏ ଜାଣ ନା କ'ଣ, ଯଦି କେଉଁ ଭକ୍ତ ପଚାରେ ଚୈତନ୍ୟ ମହାପୁରୁ କିଏ କିଏ କହିପାରିବନି, କେହି କହିପାରିନି, କିନ୍ତୁ ତିଳକ ପୁରା ଲମ୍ବା ଲମ୍ବା ପୁରା ବଢ଼ିଆ ବଢ଼ିଆ ତିଳକ, ଯାହା କିଛି ତ ଗୋଟେ ହେଉଛି, କିନ୍ତୁ ଶୁଣିବା ଦରକାର କଥା। ହଁ, ଯେଉଁଠି କଥା ହେଉନି, କଥାର ରସିକ ପରିବେଶ ନାହିଁ, ସେଠି ନିଜେ ନିଜେ ଆସ୍ୱାଦନ କରିବା କଥା, ନିଜେ ଶୁଣି। ଚତୁଷ୍ଣ କ'ଣ କରୁଥିଲେ, ଖାଲି କଥା ହି ଶୁଣୁଥିଲେ, ଆଉ କିଛି ନାହିଁ, ତାଙ୍କର ଆଉ କିଛି ପେଶା ନଥିଲା, ଜଣେ କିଏ କଥା କହୁଥିଲେ, ତିନି ଜଣ ବସି ଶୁଣୁଥିଲେ, ବସି ଶୁଣୁଥିଲେ। କଥା କୀର୍ତ୍ତନ କଥା ଶ୍ରବଣର ଯେଉଁ ମହଲ ନା ପରିବେଶ ନା, ମାନେ ସୁଖଦେବ ଗୋସ୍ୱାମୀ ଭଳିଆ ମହାତ୍ମା ଯିଏକି କୌଣସି ଗୃହ ଘରେ କୌଣସି ବିଷୟ ଲୋକର ଗୃହ ସମ୍ମୁଖରେ ଟିକିଏ ମୁହୂର୍ତ୍ତ ଘଡ଼ି ବେଶୀ ସମୟ ରହୁନଥିଲେ, ଗୋଟେ ଗୋମାତାକୁ ଦୁଗ୍ଧ କଲେ ଯେତିକି ସମୟ ଦୁଗ୍ଧ ମାନେ ଦୁଗ୍ଧ ଦୋହନ କଲେ ଯେତିକି ସମୟ, ସେତିକି ସମୟ କୌଣସି ଗୃହ ସମ୍ମୁଖରେ ସେ ଦଣ୍ଡାୟମାନ ହେଉଥିଲେ। ଏହି ପ୍ରକାର ମହାତ୍ମା ବି ସାତ ଦିନ କାଳ କଥା କହୁଛନ୍ତି, ସେ କଥାରେ କେତେ ରସ ଦେଖ, ତାଙ୍କ କଥା ଶୁଣିବା ପାଇଁ ତିନି ପିଢ଼ି ଚାରି ପିଢ଼ି ସମସ୍ତେ ଆସିଛନ୍ତି ବସିଛନ୍ତି, ସେଠି ପୁରା ଅନଭିଜ୍ଞ ଭଳିଆ ସବୁ କର୍ଣ୍ଣ, ସେଥିପାଇଁ ତ କହିଲେ ହରତ୍ୱ କର୍ଣ୍ଣ ପ୍ରବିଶ୍ୟ କର୍ଣ୍ଣ ବିବରେ ହରତ୍ୱ ଅଙ୍ଗ ତାପମ ରୂପିଣୀ କହିଲେ, କର୍ଣ୍ଣ ରନ୍ଧ୍ରରେ ଆପଣଙ୍କର ସେ କଥାକୁ ଯେତେବେଳେ ପ୍ରବେଶ କଲା ନା ଶୁଣି ଶୁଣି
ଅନ୍ତର ସବୁ ତାପ ନଷ୍ଟ ହେଇଗଲା, ସବୁ ପା ମାନେ କ୍ଲେଶ ନଷ୍ଟ ହେଇଗଲା। ରୁକ୍ମିଣୀଙ୍କ ତାପ କ'ଣ? କୃଷ୍ଣ ବିରହ। ଆମମାନଙ୍କ ତାପ କ'ଣ? ତ୍ରିତାପ ଅଛି, ତେଣୁ ସବୁ ନଷ୍ଟ ହେଇଯାଏ। ଆମର ତ କୃଷ୍ଣ ବିରହ ନାହିଁ, ସମ୍ବନ୍ଧ ତ ନାହିଁ, ଆମର ବିରହ କ'ଣ? ତ୍ରିତାପ ଯେ ଅଛି ଆମର ଜଗତରେ, ଦୁଃଖ ପାଉଛି, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଏସବୁ ନଷ୍ଟ ହେଇଯିବ। ଯେତେବେଳେ ଭଜନ କରିକରି ସମ୍ବନ୍ଧ ଜ୍ଞାନ ଉଦ୍ରେକ ହେଇଯିବ ଗୁରୁ କୃପାରୁ, ତାପରେ ବିରହଟାକୁ ଅନୁଭବ କରିବା। ବିରହ ନ ଆସିଲେ ପ୍ରେମଟା, ପ୍ରେମର ପ୍ରକୃତ ସ୍ୱାଦ ଜଣେ ପ୍ରାପ୍ତ ହୋଇପାରିବ। କ୍ଷୁଧା ନହେଲେ ଖାଦ୍ୟର ସ୍ୱାଦ ଅନୁଭବ ହେବନି, ମୂଲ୍ୟାଙ୍କନ ହେବନି। କ୍ଷୁଧା ହେବା ଦରକାର, ସେଥିପାଇଁ ବିରହଟା ନିହାତି ଆବଶ୍ୟକ। କିନ୍ତୁ ବିରହ ହେବ କେତେବେଳେ? ସମ୍ବନ୍ଧ ଆସିଲା ପରେ ବିରହ ହେବ ନା? ଏଥିପାଇଁ ଆମର ସମ୍ବନ୍ଧ ଜ୍ଞାନ ପ୍ରଦାନ ହେଉଛନ୍ତି ଗୁରୁବାରକୁ ଯାହା କୁହାଗଲା। ଆମେ ଏଥିପାଇଁ ପ୍ରାମାଣିକ ସନ୍ତୋଷଚରଣ ଆଶ୍ରିତ ହେଉଛେ, ସତ୍ସଙ୍ଗ ଏଥିପାଇଁ କରୁଛେ, ସମ୍ବନ୍ଧ ରହିଛି ଠାକୁରଜୀ ସହିତ, କିନ୍ତୁ ସେ ପ୍ରକାର ଚିତ୍ତବୃତ୍ତି ଆମର ନାହିଁ, ସେ ପ୍ରକାର ଚେତନା ନାହିଁ, ଆମର ବିସ୍ମୃତି ହୋଇଅଛି, ବାସ୍ ତାକୁ ମନେ ପକାଉଛନ୍ତି। ତତ୍ ଉଦୟ ତେ ବିବେକ, ବିବେକ ଉଦ୍ରେକ ହେବ। ଥରେ ଯେ ବୁଝିପାରିବ କୃଷ୍ଣ ସହିତ ସମ୍ବନ୍ଧ ତା'ର ନିତ୍ୟ, ତାଙ୍କରି ବିରହରେ, ତାଙ୍କରି ବିଚ୍ଛେଦରେ, ତାଙ୍କରି ବିସ୍ମୃତିରେ, ଏଇ ଯେ ବର୍ତ୍ତମାନ ଜୀବନ ଯେ ଦୁର୍ବିଷୟ କଷ୍ଟଦାୟକ, ଏତିକି ଯେ ଜାଣିଦେବ ନା, ସେ ଆଉ ନିଜର ଦୋଷ, ନିଜର ଦୁଃଖ ପାଇଁ କାହାକୁ ଦୋଷ ଦେବନି, ବାସ୍ ନିଜ ନିଜର କର୍ମଫଳକୁ ଭୋଗ କରି ଭଗବାନ ପାଖରେ ପଡ଼ିକି ରହିବ, ତାଙ୍କ ଚରଣକୁ ଆଶ୍ରୟ କରି ଉଦ୍ଧାର ହେବା ପାଇଁ ପ୍ରାର୍ଥନା କରିବ, ବା ପ୍ରେମ ଜଗତରେ ଭାସିବା ପାଇଁ ପ୍ରାର୍ଥନା କରିବ। ମାର୍ଗ ହିଁ ପ୍ରକାର। ସେଥିପାଇଁ ରୁକ୍ମିଣୀ ଏ କଥା କହିଲେ, ସର୍ଟକଟ୍ ସବୁ ଦେଇଦେଇଛନ୍ତି। ସତ୍ୟଭାମାଚ ସତ୍ୟଭାମା କହିବେ, ଯୋ ମେ ମନା ବିବଧତ୍ ଗୃହତାତ ତେନ ପାପମାଷ୍ଟୁମୁପାଚାର ଜିତ୍ୱାର୍କରାଜ ମତ ରତ୍ନମଦତ୍ ସତେନ ଭୀତ ପିତା ଦିଶତ ମାଂ ପ୍ରଭବେ ପିଦବ୍ ଭୀତ ପିତା ଦିଶତ ମାଂ ପ୍ରଭବେ ଅପି ଦତା। ଶ୍ରୀ ସତ୍ୟଭାମା ଉଚ ସତ୍ୟଭାମା କହିଲେ, ଯହ ଶ୍ରୀକୃଷ୍ଣ, ଯୋ ଶ୍ରୀକୃଷ୍ଣ ସନାଭି ବଧତ୍ତସ୍ତ ହୃଦା ତନ୍ତ ହୃଦା ସନାତି ଭ୍ରାତୁର୍ବଧେନ ସିଂହକୃତେନ ତପ୍ତଂ ହୃଦ ଯସ୍ୟ ତେନ ମେ ମମ ତତେନ ତାତେନ ଲିପ୍ତାଭି ସାପଂ ଲିପ୍ତଂ ସ୍ୱ ଅସ୍ମିନ୍ ଅରୋପିତଂ ଅଭିଶାପଂ ଦୁର୍ଜସଃ ଶ୍ରୀକୃଷ୍ଣ ମେ ଭ୍ରାତରଂ ନିହତଃ ସାମନ୍ତକଂ ଗୃହୀତ ବାନେବଂ ରୂପମିତ୍ୟର୍ଥ ଅପମାଷ୍ଟୁଂ ଖାଲୟିତୁଂ ସ ରୁକ୍ଷରାଜ ଜାମ୍ଭବତଂ ଜିତ୍ୱା ପରାଜିତ ରତ୍ନଂ ସାମନ୍ତକଂ ଉପଜହାର ଆନିତବାନ ଅଥ ଅନନ୍ତରଂ ମତ୍ ପିତ୍ରେ ଅଦାତ୍ ରତ୍ନମପିତବାନ ତେନ ସ୍ୱପ୍ ଅପରାଧେନ ଭୀତଃ ପିତା ଦତମ୍ ଅକ୍ରୁର ଦିଭ୍ୟ ଦାତୁଂ ପ୍ରତିଶ୍ରୁତାମ ଅପିମାଂ ପ୍ରଭବେ ତସ୍ମିନ୍ ଆତାୟ ଶ୍ରୀକୃଷ୍ଣାୟ ଆଦିଶତ ଆଦିଶତ୍ ସମର୍ପିତବାନ। ପୁରା ସତ୍ୟଭାମାଙ୍କର ଚରିତ୍ର ଏଥିରେ ଦେଇଦେଲେ। ସତ୍ୟଭାମା, ସତ୍ୟଭାମା ବାପା କିଏ? ସତ୍ରାଜିତ ଭାଇ ପ୍ରସନ୍ନଜିତ,
ବା କକା ସତ୍ୟଜିତ ଭାଇ ପ୍ରସନ୍ନଜିତ ସେ ସତ୍ୟଭାମା କହିଲେ ସିଂହ କର୍ତ୍ତୃକ ବନ ମଧ୍ୟ ଆମର ପିତୃବ୍ୟ ନିହତ ପିତୃବ୍ୟ ତା ବାପାଙ୍କର ଭାଇ ପ୍ରସନ୍ନଜିତ ସତ୍ୟଜିତଙ୍କ ପାଖରେ ଗୋଟେ ମଣି ଥିଲା ସେ ସୂର୍ଯ୍ୟ ଉପାସ କରୁଥିଲେ ସୂର୍ଯ୍ୟ ଭଗବାନ ପ୍ରସନ୍ନ ହୋଇ ତାକୁ ସାମନ୍ତ ମଣି ଗୋଟେ ଦେଇଥିଲେ ସେ ସାମନ୍ତକ ମଣି ଯେତେବେଳେ ସୂର୍ଯ୍ୟଙ୍କୁ ଉପାସନା କଲେ ସିଏ ଉପାସନା କଲେ ସାମନ୍ତ ମଣି ପ୍ରାପ୍ତ ହେଲା ପରେ ସେ ସେଟା ପରିଧାନ କରି ଆସୁଛନ୍ତି ଯେତେବେଳେ ସେ ପରିଧାନ କରି ଆସୁଛନ୍ତି ଦ୍ୱାରକାରେ ଦେଖାହେଲା ଗୋଟେ ସୂର୍ଯ୍ୟ ଯେମିତି ଆସୁଛନ୍ତି ଦ୍ୱାରକାବାସୀ ଭାବିଲେ ସୂର୍ଯ୍ୟଦେବ ଆଗମନ କରୁଛନ୍ତି ଦ୍ୱାରକାକୁ କିନ୍ତୁ ଠାକୁରଜୀ ଜାଣନ୍ତି ଏଟା ସୂର୍ଯ୍ୟ ନୁହେଁ ଇଏ ସତ୍ୟଜିତ ସେଠି ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ କହିଲେ ଏଇ ମଣିଟାକୁ ଦେଇଦିଅ ଦ୍ୱାରକା ରାଜା ପାଖରେ ଶୋଭନୀୟ ଇଏ ଅଗ୍ରସେନ ମହାରାଜ ପ୍ରଦାନ କରିଦିଅ ସେ ସିଧା ମନା କରିଥିଲେ କଥା ଥିଲା ପୂର୍ବରୁ ଏତିକି ସାମନ୍ତକ ମଣି ନେଇକି ସେ ଘରକୁ ଗଲେ ସେ ମଣିର ଗୋଟେ ପ୍ରଭାବ ହେଉଛି ପ୍ରତିଦିନ ସହସ୍ର ମୁଦ୍ରା ଦଶ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ସେ ପ୍ରସବ କରେ ପ୍ରତି ସାମନ୍ତକ ମଣି ପୂଜା କରାଯାଏ ସକାଳ ପରେ ଦେଖିଲେ ଦଶ ହଜାର ସ୍ୱର୍ଣ୍ଣ ମୁଦ୍ରା ଥିବ ସେଠି ସେମିତି ଗୋଟେ ମିଳିଯାଇଥାନ୍ତା ବୋଲେ ଆଉ ଅସୁବିଧା ନାହିଁ ହେଇଥାନ୍ତା ନା କ'ଣ ଯାଉଛି ଦିନେ କ'ଣ ହେଉଛି ତାଙ୍କ ଭାଇ ପ୍ରସନ୍ନଜିତ ଯିଏ ସେ ମଣିଟାକୁ ଧାରଣ କରି ଘୋଡ଼ାରେ ବସି ଯାଇଛନ୍ତି ଜଙ୍ଗଲକୁ ସିଂହ କର୍ତ୍ତୃକ ବନ ମଧ୍ୟ ଆମର ପିତୃବ ନିହତ ହେଲେ ନିହତ ହେଇଗଲେ ନା କ'ଣ ଭାତୃବଧେନ ସିଂହ କୃତେନ ତପ୍ତଂକୃତି ଶସ୍ୟତେନ ଭାଇକି ସିଂହବଦ୍ଧ କରିଦେଲା ଭାତୃବଧ ସନ୍ତପ୍ତ ଚିତ ମଧ୍ୟ ପିତୃଦେବ ସତ୍ୟ କହୁଛନ୍ତି ମୋର ପିତା ଦେଖିଲେ ଭାଇକୁ ବଦ୍ଧ କରା ହେଇଗଲା ତେଣୁ ସେ ସନ୍ତପ୍ତ ହେଇଗଲେ ହେଇ କ'ଣ କଲେ ଶ୍ରୀକୃଷ୍ଣଙ୍କର ଉପରେ ଏଇ ହତ୍ୟା ଦୋଷ ଆରୋପ କଲେ କହିଲେ ଶ୍ରୀକୃଷ୍ଣ ତ ତଳେ ଦିନେ ମାଗିଥିଲେ ମୁଁ ତାଙ୍କୁ ମନା କରିଥିଲି ବୋଧେ ସେ ହିଁ ନେଇଗଲେ ମୋ ଭାଇଡ଼ ମାରିକି କୁଆଡ଼େ ନେଇକି ମାରିଦେଲେ ଏଇ ପ୍ରକାର ମାନେ ଠାକୁରଜୀ ମଧ୍ୟ ନିନ୍ଦା ଶୁଣିବାକୁ ପଡ଼ିଲା ଚିନ୍ତା କର ତାଙ୍କର କିଛି ଦୋଷ ନାହିଁ ସେଇ ମାଗିଥିଲେ ଉଗ୍ରସେନଙ୍କ ପାଇଁ ମହାରାଜଙ୍କ ପାଇଁ ମାଗିଥିଲେ କିନ୍ତୁ ଇଏ ତ ରାଜା କହିଲେ ଇଏ ଶ୍ରୀକୃଷ୍ଣ ତ ମାଗିଥିଲେ ଦ୍ୱାରକାଧୀଶ ବୋଧେ ଇଏ ହିଁ ହନନ କରିଛନ୍ତି ନହେଲେ ମୋ ଭାଇ କିଏ ବଧ୍ୟ କରିବ ତେଣୁ ଶ୍ରୀକୃଷ୍ଣ ଉପରେ ଦୋଷାରୋପ କଲେ ସେ ଏ ହତ୍ୟା ଦୋଷ ଆରୋପ କରେ ତିନି ସିଓ କଳଙ୍କ ମୋଚନାର୍ଥେ ଯେତେବେଳେ ଦେଖିଲେ ଶ୍ରୀକୃଷ୍ଣଙ୍କ ନାଁରେ ସବୁ କଳଙ୍କ ଆସିଗଲା ସମସ୍ତେ କହିଲେ ଶ୍ରୀକୃଷ୍ଣ ମାରିକି ନେଇଯାଇଛନ୍ତି ସତ୍ୟଜିତର ଭାଇକୁ ବଦ୍ଧ କରି ଶ୍ରୀକୃଷ୍ଣ ତା ଗଳାରୁ ଅପହରଣ କରି ନେଇଛନ୍ତି ଏଇ କଳଙ୍କକୁ ମୋଚନ କରିବା ପାଇଁ ନିଜେ ଠାକୁରଜୀ ବାହାରିଲେ କ'ଣ କରିବେ ଅପମାନ ଏମିତି ହୁଏ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଅପମାନ ଆସିଗଲା ନା କ'ଣ ରଜକ ଗୋଟିଏ କହୁଥିଲା ଏମାନେ ରାତିରେ ବୁଲୁଥିଲେ ଅପମାନ ଆସିଗଲା ନା ଶେଷରେ ସେ ନିଜର ଅପମାନକୁ ମୋଚନ କରିବା ପାଇଁ ଜାନକୀ ଜଗଜନନୀ ଛାଡ଼ ନିର୍ବାସନ ଦଣ୍ଡ ଦେଇଦେଲେ ଆଶ୍ଚର୍ଯ୍ୟ କଥା କି ପ୍ରକାର ସ୍ଥିତି ଦେଖ ତାଙ୍କର ରାଜାମାନଙ୍କର ଇଏ ବି ସେମିତି ନିଜର ଅପମାନକୁ ମୋଚନ କରିବା ପାଇଁ କଳଙ୍କ ମୋଚନ କଲେ ଅବଶ୍ୟ ଆର ପଛରେ ବହୁତ ଲୀଳା ଅଛି ମନା ନାହିଁ ନିଜେ ଠାକୁରଜୀ ବାହାରିଲେ ଘୋଡ଼ା ବାହାର କଲେ ଚାଲିଲେ ପୁରା ଅନୁସନ୍ଧାନ କରି କଟା କ'ଣ ସିଓ କଳଙ୍କ ମୋଚନାର୍ଥେ ବନେ ଗମନ ବନୁ ଗମନ କରି କ'ଣ ଦେଖିଲେ ଦେଖିଲେ ତାଙ୍କ ଭାଇ ପଡ଼ିକି ମରିଛନ୍ତି ସେଇଠି ଦେଖିଲେ କିଛି ସିଂହର ଚିହ୍ନ ଅଛି ସିଂହର ଚିହ୍ନ ରହିଛି ପାଦ ଚିହ୍ନ ସେ ବୁଝିପାରିଲେ ଏ ମୃତ୍ୟୁ ପଛରେ ସିଂହର କାରଣ ଅଛି ସିବିଆଇମାନେ ସବୁ ସ୍ପଟ୍ ଦେଖନ୍ତି ନା କିଛି ମର୍ଡ଼ର କେସ୍ ଗୋଟେ ହେଲା ସେମାନେ ସେ ପୁରା ଫଟୋ ନେବେ ପୁରା ଯଦି କାହାର ପାଦ ଚିହ୍ନ ବା ଜୋତା ଚିହ୍ନ ସେ ଅନୁସାରେ ତାଙ୍କ ଇନ୍ସପେକ୍ସନ୍ କରନ୍ତି ଇଏ ତ ସିବିଆଇମାନଙ୍କୁ ବୁଦ୍ଧି ଦେଇଛନ୍ତି ଇଏ ଇନ୍ସପେକ୍ଟର ନା କ'ଣ ତାଙ୍କରି ବୁଦ୍ଧିରେ ଏମାନେ ସବୁ ଇନ୍ସପେକ୍ସନ୍ କରୁଛନ୍ତି ଇଣ୍ଟରପୋଲ୍ ହଉ ଯାହା ବି ହଉ ଆଉ ଇଏ ତ ମାଷ୍ଟର ଇଏ ଛାଡ଼ି ଇଏ ଦେଖିଲେ ଚିହ୍ନ ପଡ଼ୁଛି ସିଂହ ଚିହ୍ନ ସେ ଚିହ୍ନଟାକୁ ଖୋଜି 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 ଗଲେ
କିଦୁରୁ ଗଲା ପରେ ସିଂହ ଶିର ଛିନ ସିଂହ ଚିନ୍ତା ଲିପି ଯାଇଛି, ଦେଖିଲେ ଗୋଟେ ଭାଲୁ ଚିହ୍ନ ପାଦ ପଡ଼ିଛି, ଶିଣା ମରିକି ପଡ଼ିଛି ସେଠି। ଏ ଦେଖିଲେ ବୁଝିଗଲେ ପ୍ରସନ୍ନଜିତ ମାରିଛି ସିଂହ, ତାଠୁ ଶିଣ ମାଲିଟା ଧରିକି ପଳେଇଛି, ସେ ଶିଣକୁ ମାରିଛି ଗୋଟେ ଭାଲୁ, ସେ ଭାଲୁଟା ଧରିକି ପଳେଇଛି, ସେ ହେଉଛନ୍ତି ଜାମ୍ଭବାନ। ଠାକୁରଜୀ ପୁରା ମିଳିଗଲା, ପୁରା ଡାଇ ମିଳିଗଲା, ପୁରା ପଶିଗଲେ ପୁରା ବିମ୍ବର ଭିତରେ ଯାହାକୁ କୁହାଲା ବମ୍ପର। ସେଥିପାଇଁ ସେ ଗଲେ କ'ଣ, ଯକ୍ଷରାଜ ଜାମ୍ଭବାନକୁ ପରାଜିତ କଲେ। ଇଏ ଜାମ୍ଭବାନ ହେଉଛନ୍ତି କିଏ, ତ୍ରେତାଯୁଗର। ତ୍ରେତାଯୁଗରେ ସବୁ ଉଦ୍ଧାର ହୋଇଯାଇଥିଲେ, ହନୁମାନଜୀ ଚିରଞ୍ଜୀବ ଅଛନ୍ତି, କିନ୍ତୁ ଜାମ୍ଭବାନଜୀ ରହିଯାଇଥିଲେ। ତା ମନରେ କାମନା ଥିଲା ରାମଜୀଙ୍କ ସହିତ ଯୁଦ୍ଧ କରିବା ପାଇଁ, ଇଚ୍ଛା ହୋଇଗଲା। ଗୋଟେ ବିଚିତ୍ର ସ୍ଥିତି, ଭକ୍ତ ହିଁ ସେ ପ୍ରକାର, ଭଗବାନ ଯେଉଁ ପ୍ରକାର ମାନେ ତାଙ୍କର ଅତି ମାନେ ଅମିତ ବିକ୍ରମ ଦେଖେଇଲେ ନା, ଲଙ୍କାକୁ ଦହନ କଲେ ବା ଲଙ୍କେଶକୁ ଜୟ କଲେ, ଏ ଜାମ୍ଭବାନ ବି ବହୁତ ବଡ଼ ବୀର, ତାଙ୍କ ମନ ଭିତରେ ସୁଖ ରୂପରେ କାମନା ଆସିଥିଲା, ଆଉ ମୋ ସହିତ ଟିକେ ଯୁଦ୍ଧ କରିଥାନ୍ତେ ନା, ଯୁଦ୍ଧ କରିବା ପାଇଁ ଇଚ୍ଛା ହୋଇଥିଲା। ଠାକୁର ଯେ ଜାଣିଲେ ଠିକ୍ ଅଛି, ଏଇ ଲୀଳାରେ ହେବନି, ପରବର୍ତ୍ତୀ ଲୀଳାରେ ସେ ଭଗବାନ କୃଷ୍ଣ ସହିତ, ଏଥିପାଇଁ ଜାମ୍ଭବାନ ସହିତ ଯୁଦ୍ଧ ଏଇଠି ହେଲା, ତାକୁ ସେ ପରାଜିତ କରିଛନ୍ତି। ମାନେ ବହୁତ ଦିନ ଯୁଦ୍ଧ ହେଲା, ମାନେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଠାକୁରଜୀ ସେ ଭିତରେ ପ୍ରବେଶ କରି ଯୁଦ୍ଧ କରୁଛନ୍ତି, କେତେ ଦିନ, 21 ଦିନ ବିତିଗଲା, 27 ଦିନ, 27 ଦିନ। ମହାଭାରତ 17 ଦିନରେ ସରିଯାଇଥିଲା, ଏତେ ବଡ଼ ମହାଭାରତ, ରଥୀ ମହାରଥୀ ଅଧିରଥୀ ମାନେ ଅଛନ୍ତି, 17 ଦିନ ଗୋଟେ ଓଳି ଲାଗିଥିଲା, କିନ୍ତୁ ଗୋଟେ ଜାମହାନ ସହିତ ଯୁଦ୍ଧ କରୁଛନ୍ତି ଠାକୁରଜୀ, 27 ଦିନ ଲାଗିଲା। ମାନେ ସମ୍ପୂର୍ଣ୍ଣ ମହାଭାରତ ଯଦି ଗୋଟେ ସାଇଡ଼ ରଖାଯିବ, ଏ ଜାମହାନ ପାଖରେ କିଛି ନୁହେଁ ଦେଖିବାକୁ ଗଲେ, କାହିଁକିନା ଲୀଳା ଏଥିପାଇଁ ହେଲା, ଜାମହାନଜୀ ହେଉଛନ୍ତି ଠାକୁରଜୀଙ୍କର ପରମ ଭକ୍ତ, ସିଏ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କଲେ ଯୁଦ୍ଧ କରିବାକୁ ଯାଉ, ଅଦ୍ଭୁତ ଯୁଦ୍ଧ। ସିଏ କ'ଣ କରିଛି, ଯେତେବେଳେ ଠାକୁରଜୀ ପ୍ରବେଶ କଲେ, ଜାମହାନ ଗୁମ୍ଫା ଭିତରେ ପ୍ରବେଶ କଲେ, ସେ ଗୁମ୍ଫା ତୁ ଗୁମ୍ଫା ଏଇଟା କ'ଣ ସାଧାରଣ ଭାଲୁ ନା କ'ଣ, ସେ ଗୋଟେ ରାଜା ଗୋଟେ, ସିଏ ଯକ୍ଷରାଜ କୁହାଗଲା, ସାଧାରଣ ଭାଲୁ ଭଳିଆ ଭାବିବନି, ଏ ଦୁର୍ଗନ୍ଧ ହେଉଥିବ, ଏଇ ଭାଲୁ ଯା ଦେଖିବ ଗନ୍ଧ ଗନ୍ଧ ପୁରା ଦୁର୍ଗନ୍ଧ, ପୁରା ଭାଲୁଟା ଯୋଉଠି ଥିବ ନା ତା'ର ଗୋଟେ ମାଇଲ୍ଡ ଦୁର୍ଗନ୍ଧ। ଦେଖିଛ ନା କେବେ ଭାଲୁ ଗୁମ୍ଫା ଦେଖିଛ, ନିକଟରୁ ଦେଖିଛ, ଦୁର୍ଗନ୍ଧ ଆସିଛି ତା ଦେହରୁ, ଗୋଟେ ସ୍ମେଲ୍ ଗୋଟେ ଆସିବ, ବଡ଼ ସ୍ମେଲ୍ ଜଣାପଡ଼ୁଛି, ମାନେ ପୁରା ଦୁର୍ଗନ୍ଧ, ପୁରା ଭାଲୁଟା ବଡ଼ ଦୁର୍ଗନ୍ଧ ଜଣାପଡ଼ୁଛି, ନ ଦେଖିଲେ ଚିଡ଼ିଆଖାନା ଯାଇ ଦେଖ, ଖାଲି ବାଳ ପୁରା ବାଳ ମୂଳା ଥିବ। ସେ କିନ୍ତୁ ରାଜା ଗୋଟେ, ସେ ଭିତରେ ଗୁମ୍ଫା, ସାଧାରଣ ଗୁମ୍ଫା ନାହିଁ, ସେ ଭିତରେ ଗୋଟେ ତାର ପ୍ୟାଲେସ୍ ଥିଲା, ସେ ଭିତରେ, ସେ ଭିତରେ ତାର ଛୁଟିଆ ତାର ଝିଅଟା ଖେଳୁଥିଲା, ତା ଝିଅ ଝିଅଟା ମାଳରେ ଦେଇଦେଇଛି, ସେ ମନ୍ଦିର ମନେ ଝିଅଟା ଖେଳୁଛି, ସେମାନେ ତୁମ ସହିତ ଠାକୁରଜୀ ଦେଖିଲେ, ଆରେ ଆରେ ସେ ଝିଅକୁ ରକ୍ଷା କରିବା ପାଇଁ କେତେ ପରିଚାରିକା ଅଛନ୍ତି ସେ ଭିତରେ, ରାଜା ସିଏ, ତାପରେ ଯୁଦ୍ଧ ହୋଇଛି ସେଠି ଜମାନ ସହିତ, ତାକୁ ପରାଜିତ କରିଛନ୍ତି। ସାମନ୍ତକ ମଣି ସଂଗ୍ରହ ପୂର୍ବକ ପିତୃଦେବର ହସ୍ତ ଅର୍ପଣ କଲେ, ସାମନ୍ତ ମଣି ନେଇ ଆସିଲେ, ଦ୍ୱାରକା ଆସିଲେ, ତାପରେ ସତ୍ରାଜିତକୁ ଡକେଇଲେ, କାହିଁକିନା ସାରା ଦ୍ୱାରକାରେ ଯେ ଆଙ୍କ ନାଁରେ ଡିନ୍ଡିମ୍ କଳଙ୍କ ଲେପନ କରାହେଇଥିଲା, ଶ୍ରୀକୃଷ୍ଣ ହିଁ ପ୍ରସନ୍ନଜିତକୁ ମାରିକିରି ସତ୍ରାମଣିଟାକୁ ନେଇଯାଇଛନ୍ତି, ତେଣୁକରି ସେ ସମସ୍ତଙ୍କ ସମ୍ମୁଖରେ ସତ୍ରାଜିତକୁ ରାସକୁ ଡକେଇଲେ, ମଣିଟା ବାହାର କରିଦେଲେ, ନିଅ ଆପଣଙ୍କ ମଣି ଆପଣ ନିଅନ୍ତୁ, ସବୁ ଘଟଣା କହିଲେ। ଶୁଣିଲା ପରେ ସେ ଲଜ୍ଜିତ ହେଇଗଲେ, କିଏ ସତ୍ରାଜିତ ଲଜ୍ଜିତ ହେଇଗଲେ ନା, ଗୋଟେ ନଜାଣି ନଶୁଣି ଜଣଙ୍କ ନାଁରେ ଦୋଷାରୋପ ଦେଇଥିଲେ, ଏଥିପାଇଁ ଗୋଟେ ଘଟଣା ଯଦି କିଛି ଘଟୁଛି ଆମେ କୁଆଡ଼ୁ ଲୋକ ମୁଖରୁ ଶୁଣିଦେଇକି ସତଲି ଭାବୁଛୁ ଆମେ, ସେଇଟା ସେଇଟା ଆମର ଦୁର୍ଭାଗ୍ୟର ପରିଚୟ, ପ୍ରକୃତ ଅନୁସନ୍ଧାନ ବୁଦ୍ଧି ଆମ ପାଖରେ ନାହିଁ, ତାକୁ ଯାଞ୍ଚ କରିବ, କିଛି ଦିନ ଧୈର୍ଯ୍ୟର ଅପେକ୍ଷା କରିବ, ପରୀକ୍ଷା କରିବ, ତାପରେ ଗୋଟେ ସିଦ୍ଧାନ୍ତ, ହଁ ସେ ସେମିତି, ଇଏ ଏମିତି, ବା ଏଇଟା ହେଲା ସେଇଟା ହେଲା, କିଛି ନାହିଁ ଇଆଡ଼େ
ମାନେ ସାତଟା କେତେଟା 8:45 ଶୁଣିଲେ 8:46 ଆଉ 10 ଲୋକ ହେଇଥିଲା ଆମେ ଯାଇକି ଏମିତି ହେଇଥିଲା ସେମିତି ହେଇଥିଲା ଏଇ ହେଉଛି ଆମମାନଙ୍କର ଗତି ଏଇଟା ଅସୁବିଧା ଏଇଟା କ'ଣ କ'ଣ ସେଇଟା କହୁଥିଲା କାଉ ବୁଡ଼ିଗଲା ମାନେ ଛୁଆ ବୁଡ଼ିଗଲା ଜଣେ କହୁଥିଲା ମାନେ ସେ କାଉ ବୁଡ଼ିଗଲା ଯଦି କହିବ ଲୋକ ଯାକ ଛୁଆ ବୁଡ଼ିଗଲା ଯଦି କହିବ କଥାଟା ଭଲ ଲାଗିଲା ମ୍ୟାଚିଂ ଶବ୍ଦ ଏମିତି ଲୋକ ପ୍ରବାଦ ଏ ପ୍ରକାର ହୁଏ ସତ୍ୟ କଥା କିଏ ଶୁଣିବା ପାଇଁ ଜାଣିବା ପାଇଁ ଚାହୁଁନାହାନ୍ତି ପ୍ରାୟ ଯେଉଁମାନେ ଚାହୁଁଛନ୍ତି ବିଶେଷ କରି ବୈଷୟ ହିସାବରେ ସନ୍ଥ ହିସାବରେ ଆମର ଏଇଟା ଇଏ କରିବା ଦ୍ୱାରା ଆମର କିଛି ମହାତ୍ମା ଅଛନ୍ତି ତୁମେ ଯେତେ ଜଣଙ୍କ ବିଷୟରେ ନିନ୍ଦା କରିଛି ଶୁଣିବେନି ସେମାନେ ମାନିବେନି ସେମାନେ କହିବେ ମୁଁ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରେ ଆମେ ବିଷ୍ଣୁ ସେଟା କୁହନ୍ତି ମୁଁ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିବି ତୁମେ ଯେତେ କହୁଛ କୁହ ମୁଁ ନିଜେ ଦେଖିବି ତାହେଲେ ଜାଣି ପ୍ରକୃତ ଏଇଟା ଏଇଟା ସତ କଥା ଏଇଟା କିଏ ଗୋଟେ କ'ଣ କହିଦେଲା ଜାଣିବା ନା ଏଇଟା ଠିକ୍ ନୁହେଁ ନା ନିଜେ ଦେଖିବ ନିଜେ ପରୀକ୍ଷା କରିବ ଅନୁଭବ କରିବ ବାସ୍ତରେ ଏଇୟା ତାହେଲେ ସେ ଗ୍ରହଣୀୟ ସତ୍ୟରାଜିତ ବହୁଳ ଅନୁତପ୍ତ କଲେ ଏଠି ତখন ପିତୃ ଶ୍ରୀକୃଷ୍ଣଙ୍କ ପ୍ରତି ମିଥ୍ୟା ଦୋଷାରୋପ ଜନିତ ନିଜ ଅପରାଧ ଭୀତ ହେଇଗଲା କହିଲେ ଅପରାଧ ହେଇଗଲା ମିଥ୍ୟାର ଦୋଷାରୋପ କରୁଥିଲେ ଶ୍ରୀକୃଷ୍ଣଙ୍କୁ ତେଣୁ ସତ୍ୟରାଜିତ ଅପରାଧ ଅନଲରେ ପୁରା ଦଗ୍ଧୀଭୂତ ହେଉଥିଲେ କ'ଣ କରିବେ ତା'ର ରିମେଡ଼ି ତା'ର କେମିତି ଖଣ୍ଡନ ହେବ ସେଇଥିପାଇଁ ବଡ଼ ଭୟଭୀତ ହେଇଗଲେ ଅପରାଧରେ ଡରି ଲୋକଟା ଅକ୍ରୁରାଦିର ନିକଟେ ପୂର୍ବେ ଆମାକେ ଦାନ କରିବାର ଅଙ୍ଗୀକାର କରିବା ପରେ ଶ୍ରୀକୃଷ୍ଣର ହସ୍ତେ ସମ୍ପ୍ରଦାନ କଲେ ତାପରେ କ'ଣ କଲେ ଅକ୍ରୁରାଦି ପୂର୍ବେ ସେ ଦାନ କରିବା ଅଙ୍ଗୀକାର କରିଥିଲେ ସ୍ୱୀକାର କରିଥିଲେ ତାପରେ ସେ ସେମନ୍ତକ ମଣି ସହିତ ଆଉ ସତ୍ୟଙ୍କୁ ପ୍ରଦାନ କଲେ ମଣିଟା ଯୌତୁକ ହେଇଗଲା ଡାଉରୀ ହେଇଗଲା ଆଉ ଝିଅଟାକୁ ମାନେ ଦେଖ ଏଇ ହେଉଛି ସତ୍ୟଭାମଙ୍କର ଚରିତ୍ର ଝିଅଟାକୁ ବି ଦେଲେ ସତ୍ୟଭାମକୁ ବି ଦେଲେ ଆଉ ମଣିଟାକୁ ବି ଗିଫ୍ଟ ଦେଇଦେଲେ ପୁରା ସତ୍ୟଭାମା କହୁଛନ୍ତି ଭ୍ରାତା ପ୍ରସନ୍ନର ବଧ୍ୟର ପାଇଁ ତପ୍ତ ହୃଦୟ ମୋର ପିତା ଲିପ୍ତ ହୋଇ ଶ୍ରୀକୃଷ୍ଣଙ୍କ ପ୍ରତି କଳଙ୍କ ପ୍ରଚାର କରନ୍ତି ତାହା ମାର୍ଜନ ପାଇଁ ଜାମ୍ଭମାନଙ୍କୁ ଜୟ କରି ସାମନ୍ତକ ମଣି ଆଣି ମୋର ପିତାଙ୍କୁ ଦେଲେ ଏହାର ପରେ ମୋର ପିତା ନିଜ ଅପରାଧ ହେତୁ ଭୀତ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୋତେ ଦାନ କଲେ ତତ୍ପୂର୍ବେ ଅନ୍ୟକୁ ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଅକ୍ରୁରାଦିକୁ ପ୍ରତିଶ୍ରୁତି ଦେଇଥିଲେ ଅନ୍ୟକୁ ଦାନ କରିବା ପାଇଁ କିନ୍ତୁ ଅପରାଧରେ ଏତେ ଭୟଭୀତ ହେଇଗଲେ ନିଜର ପ୍ରତିଶ୍ରୁତି କି ଖଣ୍ଡନ କରି ସତ୍ୟଙ୍କୁ ଦେଇଥାନ୍ତା ଆଉ କାହାକୁ ବୋଧେ ଯଦି ଏ ପ୍ରକାର ସେମନ୍ତକ ମଣିଲା ନ ହେଇଥାନ୍ତା ତାହେଲେ ସତ୍ୟଙ୍କୁ ସେ ଆଉ କାହାକୁ ଦାନ କରିଦେଇଥାନ୍ତେ କିନ୍ତୁ କହିଲେ ପୂର୍ବେ ଦାନ କରିବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ଶ୍ରୀକୃଷ୍ଣ ଅପରାଧ ହେଇଗଲା ସେ ଅପରାଧରେ ଏତେ ଭୟଭୀତ ହେଲେ ସେଥିପାଇଁ ମୋତେ ଶ୍ରୀକୃଷ୍ଣଙ୍କୁ ଦାନ କରିଥିଲେ ହେଉଛି ସତ୍ୟମା ଚରିତ୍ର ବାମାଙ୍ଗୀ କୁହା ଦକ୍ଷିଣ ସ୍ୱଭାବ ରୁକ୍ମିଣୀ ଆଉ ସତ୍ୟଭାମା ଭିତରେ ଦେଖିବ ରୁକ୍ମିଣୀ ବଡ଼ ଶାନ୍ତ ପୁରା କୋମଳ ହୃଦୟ ସବୁବେଳେ ଭୟଭୀତ କାଳେ ଶ୍ରୀକୃଷ୍ଣ ମୋତେ ଭୁଲିଯିବେ କି ଶ୍ରୀକୃଷ୍ଣଙ୍କଠୁ ମୁଁ ଦୂରେଇ ମୋଠୁ ସେ ଦୂରେଇ ଯିବେ କି ଏହି ପ୍ରକାର ହାସ୍ୟରସରେ ମଧ୍ୟ ସେ ସତ କରୁଥିଲେ ସେ ବ୍ୟଜନ କରୁଛନ୍ତି ପଙ୍ଖା ଜାମୁଛନ୍ତି ଶୟନ ସମୟରେ ଶ୍ରୀକୃଷ୍ଣ ହାସ୍ୟରସରେ କହିଦେଲେ ହାସ୍ୟରସରେ କହୁଛନ୍ତି ତାଙ୍କ ଟପିକ ଅଛି ନା ତମେ ଗୋଟେ ରାଜନନ୍ଦିନୀ ରାଜଦୁଲାରୀ ଅଲିଅଳ ସୁକୁମାରୀ ମୁଁ ତ ରାଜା ନୁହେଁ ଉଗ୍ରସେନ ଜୀ ରାଜା ମୋ ଚରିତ୍ର ଜାଣିଛ ଗାଈ ସବୁ ଗୋପାଳନ କରୁଥିଲୁ ଆମେ ଜଙ୍ଗଲ ଜଙ୍ଗଲ ବୁଲୁଥିଲୁ କ'ଣ ସୁଖ ପାଇବ ମୋତେ ତମେ ସିଲେକ୍ସନ୍ କଲ ଆର କଥା ଆଗା ଏମିତି କେତେବେଳେ ମାନେ ତେଡ଼ାଙ୍କର କଥା ଆଜ୍ଞା ବହୁତ କଥା କହିଛନ୍ତି ସେ ଖଣ୍ଡନ କରିଛନ୍ତି ଶେଷରେ ବିରହ କଥା ଉଠେଇଲେ ଭରସା କିଏ ଜାଣେ କେତେବେଳେ ଯିବାକୁ ପଡ଼ିବ ଏପରି ଭାବି ସେ ମନରେ ଏତେ ଭୟଭୀତ ହେଇଗଲେ କିଏ ରୁକ୍ମିଣୀଜୀ
ବୋଧେ ଶ୍ରୀକୃଷ୍ଣଙ୍କ ସହିତ ମୋର ବିରହ ହେଇଯିବ କି, ଶ୍ରୀକୃଷ୍ଣ ତାଙ୍କଠୁ ଦୂରେଇ ଯିବେ, ଭୟଭୀତ ସେ ହାତରୁ ତାଙ୍କର ପଡ଼ିଗଲା ପଙ୍ଖା ମୂର୍ଚ୍ଛିତ ହେଇଗଲେ। କିନ୍ତୁ ସତ୍ୟଭାମା ଠିକ ବିପରୀତ, ସିଏ ପୁରା ଜବାବ ମାନେ ସାଙ୍ଗେ ସାଙ୍ଗେ ପାଠ, ମାନେ ଶ୍ରୀକୃଷ୍ଣଙ୍କୁ ମାନଭଞ୍ଜନ କରିବାକୁ ପଡ଼ିଲା ସତ୍ୟଭାମା। ଏଥିପାଇଁ ତାଙ୍କରି ପାଇଁ ପୁରା ସ୍ୱର୍ଗଟାକୁ ପୁରା ଉପାଡ଼ି ଦେଲେ, ସେ ପୁରା ମାନେ ପାରିଜାତ ପୁଷ୍ପ ଆଣିବାକୁ ପଡ଼ିଲା ତାଙ୍କ ପାଇଁ। ସେ ତ ଗୋଟେ ଫୁଲ ଚାହୁଁଥିଲେ, ସ୍ୱାମୀ ଏମିତି ହେବା ଦରକାର, ଶ୍ରୀକୃଷ୍ଣଙ୍କୁ ଶିକ୍ଷା ଦରକାର, ସ୍ତ୍ରୀ ଚାହିଁଲେ ଗୋଟେ ଫୁଲ, ସେ ପୁରା ସ୍ୱର୍ଗ ଯାଏ ତା ଗଛର ଉପରେ ଦେଇ ପଳାଇଲେ ପୁରା, ଏମିତି ପ୍ରୀତିଭାଜନ କରାଯାଏ। ହବ ତ ଏଇ ପ୍ରକାର ହଜବେଣ୍ଡ ହେବା ଦରକାର, ଏମିତି କି ନା କ'ଣ ସ୍ୱାମୀର ବିଶଲ୍ୟା କରି ଆଣୁ ବୋଲି କହିଥିଲି ଠାକୁରଜୀ। ଇଏ ଗଲେ ସ୍ୱାମୀର ସେବାର ଦେଖିଲେ ପୁରା ପର୍ବତର ଉଠେଇଦେଲି ପଳାଇଲି, ଭକ୍ତ ବି ଏମିତି ହେବା ଦରକାର। ହନୁମାନଜୀ ହି ରୁଟ୍ ଆଉଟ୍ ଅଲ୍ ଦ ମାଉଣ୍ଟେନ୍, ଭକ୍ତ ସେମିତି ହେବା ଦରକାର, ଭଗବାନଙ୍କୁ ସେବା କରିବା ପାଇଁ ଭକ୍ତ ସବୁବେଳେ ନିଶ୍ଚାପର ହେବା ଦରକାର, ସ୍ୱୟଂ ବି ସେ ପ୍ରକାର ନିଜର ଆଶ୍ରିତାକୁ ସନ୍ତୁଷ୍ଟ କରିବାକୁ ପୁରା ମୂଳୋତ୍ପାଟନ କରିଲେ। ମାନେ ଭକ୍ତ ଭଗବାନ ଯେ ଲୀଳା ନା କମ୍ପେୟାର କରିବ, ଉଭୟ ରାଶି ଗୋଟେ, ଭଗବାନ ବି ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ନିଜକୁ ନିଜକୁ ବିକ୍ରି କରିବା ପାଇଁ, ଆଉ ଭକ୍ତ ବି ବିକ୍ରି ହେବା ପ୍ରସ୍ତୁତ। ଏଇଥିପାଇଁ ତ ଭକ୍ତ ଭଗବାନ ଲୀଳା ହିଁ ଆସ୍ୱାଦନୀୟ। ସତ୍ୟଭାମା ଚରିତ୍ର ବହୁତ ବଢ଼ିଆ, ଆମର ଜଗଦାନନ୍ଦ ପଣ୍ଡିତ ସତ୍ୟଭାମାଙ୍କର ଇଏ ମହାପ୍ରଭୁ କେତେ ମାନଭଞ୍ଜନ କରୁଛନ୍ତି। ସୁଗନ୍ଧ ତୈଳ ଆଣିଥିଲେ, ଜଡ଼ିବୁଟି ମିଶେଇକିରି ଅତର ପକେଇ ଆଣିଥିଲେ, ମହାପ୍ରଭୁ ଟିକେ ମାର୍ଜନ କରିଗଲେ, ଗୋବିନ୍ଦକୁ ଦେଇଦେଇଛନ୍ତି, ସକାଳୁ ସ୍ନାନ କରିବା ସହିତ ଗୋବିନ୍ଦ ସେବା ଆସି ଠିପିଟା ଖୋଲିଛନ୍ତି, ବାସନା ବାହାରିଲା। ଏଇଟା କ'ଣ ପାଇଁ ନା ଆପଣ ପାଇଁ, କିଏ ଦେଇଛନ୍ତି ନା ଜଗଦାନନ୍ଦ ଦେଇଛନ୍ତି। ତାକୁ କହିଦେ ଆଉ ମୋ ପାଇଁ ଗୋଟେ ପଲଙ୍କ ଉଠେଇ ଦେଇଦେବୁ, ବଢ଼ିଆ ଖଟ ଗୋଟେ ତୁଳି ତଳ୍ପ ସେଜ ହେଇଥିବ, ବାସ୍ ପୁରା ବାସନା ତେଲ ମାରି ପୁରା ଆରାମରେ ଶୟନ କରି ସନ୍ନ୍ୟାସୀ ଧର ଦେଖେଇଛନ୍ତି। ସେ ବହୁତ କଥା କହିଛନ୍ତି, ଜଗଦାନନ୍ଦ ଶୁଣିଲେ ନା, ସେ ଧାଇଁ ଧାଇଁ ତାପରେ ଆସିଲେ, ତେଲଟା ଧରି ପଳାଇଲେ, ମହାପ୍ରଭୁଙ୍କ ସମ୍ମୁଖରେ ପୁରା କଚାଡ଼ି ଭାଙ୍ଗିଦେଲେ। ମୁଁ କାହିଁକି ତେଲ ଆଣି, ତୁମକୁ କାହିଁକି ମୁଁ କହିଥିଲି, ତୁମେ ଗୋଟେ ସନ୍ନ୍ୟାସୀ, ତୁମକୁ କାହିଁକି ତେଲ ଦିଏ, ମୋର କ'ଣ ଦରକାର, ମୋର କ'ଣ ଅନ୍ୟ ସେବା ନାହିଁ, ମୋର କିଛି ସବୁ ବିଷୟ ମୁଁ ଜାଣିନି। ସେ ଲଗେଇଲେ କେତେ, ଲଗେଇଲେ କେତେ, ନ ଲଗେଇଲେ କେତେ, ତମ ତମ ହେଇକିରି ମହାପ୍ରଭୁରେ କାଚରା ଫୋପାଡ଼ ଦେଇ ପଳେଇଲେ। ମହାପ୍ରଭୁ ଆଉ କ'ଣ କରିବେ, ଯାଇ କବାଟ ବନ୍ଦ କରିଲେ, ତିନି ଦିନ ଦୁଇ ଦିନ ବନ୍ଦ ବାହାରିଲେ। ମହାପ୍ରଭୁ ସେ କହିଲେ, ହେ ଜଗନ୍ନାଥ, ଆରେ ଉଠ, ମୁଁ ବି ପ୍ରସାଦ ପାଇନି, ତୁମେ ଉଠ, ସ୍ନାନ କର, ଭୋଗ ଲଗା, ତୁମ ହସ୍ତ ରନ୍ଧନ ଖାଇବା ଦରକାର, ମାନଭଞ୍ଜନ ହେଇଗଲା। ଥରେ ଆମର ପୂଜ୍ୟବାଦ କେଶବ ମହାରାଜ ଗୁରୁ ମହାଜ ପଇସା ପଟେ ବିଷ୍ଣୁ ବଜାର କୁହନ୍ତି, ରାଗିଗଲେ କ'ଣ ଗୁରୁ ମହାଜ ପଇସା, ସବୁଯାକ ଚାବି ଧରି ପଳାଇଲେ, ମୋତେ ଦରକାର ନାହିଁ ଇନଚାର୍ଜ ପଦ, ଘର ଦ୍ୱାର ଛାଡ଼ିକି ଆସିଲି, ଆପଣ ଆସିଦେ, ଶେଷରେ ମୋତେ ଟେନସନ୍ ଯେ ମୋ ମୁଣ୍ଡ ଖରାପ ହେଲେ, ଆପଣ ନିଅନ୍ତୁ, ଆପଣ ମୋଟର ସମ୍ଭାଳନ୍ତୁ, ମୁଁ ଚାଲିଲି ପୁରା। ଗୁରୁ ମହାଜ କହିଲେ, ହଇ ହରୁ କେଶବ ମହାରାଜ, ମୋତେ ମୋଟର ଦରକାର ନାହିଁ, ମୁଣ୍ଡ ଟେନସନ୍, ଆପଣ ଇଏ ବୁଝୁନାହାନ୍ତି କିଛି, କିଏ ସେବକ ନାହିଁ, ମୁଁ ନେବିନି ପଳେଇ। ଗୁରୁ ମହାରାଜ ଜାଣନ୍ତି ଅଭିମାନ କରୁଛି, କହିଲେ ଆଉ ଘଣ୍ଟେ ଉପରେ ଶାନ୍ତ ହେଇଯିବ, ଜାଣନ୍ତି ମହାରାଜ। ତାପରେ କହିଲେ, ହଉ ଏ ମହାରାଜ, ହଉ ଏ ଶାନ୍ତ ଶାନ୍ତ, ଧୀର ଧୀର, ଏମିତି ହେଲେ ହବ, ତାପରେ ବୁଝେଇ ଦେଲେ କ'ଣ, ତାପରେ ଆଉଥରେ ସେ ଯେଉଁ କଥା ସେ କଥା କହିବାର ଥିଲା। ପ୍ରୀତି ଯୋଡ଼େ ଘନୀଭୂତ ଥାଏ ନା, ଏ ପ୍ରକାର ଫାଟ ସୃଷ୍ଟି ହେଇ ବେଳେବେଳେ, ଏ ସତ୍ୟଭାମାଙ୍କ ଚରିତ୍ର ସେମିତି, ପୁରା ଅନାବିଳି ପ୍ରୀତି, ସେଠି କୌଣସି ତାଙ୍କର ମାନେ ଅହଙ୍କାର ଏଠି କୁହାଯିବନି, ବା ସେ ଅଭିମାନଟା ସେମିତି ଆସେ, ପ୍ରଣୟ ଯୋଡ଼ି ଥାଏ ସେ ଅଭିମାନ ଆସିବ। ସକାଳୁ ଆସ, ସବୁ ମଙ୍ଗଳାରତୀ ରାଧା ମାଧବ ଦେଖିବ, କ'ଣ ମତେ ଆଜି ରାତିରେ ସଫା କରିବ, ଚାଲନ୍ତି ଖାଇସାରିଲା ବେଳେ ସଫା କରିବା, ମାଧବଙ୍କୁ ନେଇଯିବା କାଲିଠୁ। କାଲି ହେଉଛି ଲକ୍ଷ୍ମୀ, ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ନା, କାଲି ଲକ୍ଷ୍ମୀ ପୂଜା ସେମାନେ କରିବ, ବାସ୍ ଠାକୁରଜୀ ପ୍ରବେଶ କରିବେ, ପୁରା ଲକ୍ଷ୍ମୀ ଆସିବ କାଲିଠୁ ପରଦିନରୁ ଜଣାପଡ଼ୁଛି। ପରଦିନଠୁ ପରିକ୍ରମା ଆରମ୍ଭ, ବ୍ରତ ନଟ୍ ନେସେସରି।
if you ask problem, invite. Because early morning you will do. No one can see, no one can wake up also. No complaint. If suppose police will come, what he will do? He can request, okay, you don't do, stop. No, stop. I police what ask you. Shri Krishna Chaitanya Prabhu Nityananda Shri Adaita Gadadhar Shri Vasadi Gaur Bhakta Brunda Shri Krishna Chaitanya Prabhu Nityananda Shri Adaita Gadadhar Shri Vasadi Gaur Bhakta Brunda Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Radhe Adavani Hare Krishna Hare Krishna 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 Hare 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 Rama Hare Rama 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 Hare Hare
जय राधा माधव कुंज बिहारी, हे राधा माधव कुंज बिहारी। जय राधा माधव कुंज बिहारी, हे राधा माधव कुंज बिहारी। निताई गौरांग निताई गौरांग निताई गौरांग निताई गौरांग। निताई गौरांग निताई गौरांग निताई गौरांग निताई गौरांग। गौर गदाधर गौर गदाधर गौर गदाधर गौर गदाधर। गौर गदाधर गौर गदाधर गौर गदाधर गौर गदाधर। जय गुरुदेव तिल गुरुदेव जय गुरुदेव जय तिल गुरुदेव। जय गुरुदेव तिल गुरुदेव जय गुरुदेव जय तिल गुरुदेव। जय प्रभुपाद तिल प्रभुपाद जय प्रभुपाद जय श्रील प्रभुपाद। जय प्रभुपाद तिल प्रभुपाद जय प्रभुपाद तिल प्रभुपाद। নিতাই গৌর হরি বল হরি বল হরি বল হরি বল। গৌর হরি বল হরি বল হরি বল হরি বল। जय श्री श्री गुरु गौरांगांधरिका गिरधरी राधा कुंज बिहारी राधा माधव सरकार की जय है। तदेव प्रीतार्थ संध्या पाठ कीर्तन जय श्रीमद् भागवत महापुराण की जय। तदेव पाण जय बाद सुख सिंह परिकित महाज बलदेव विद्या ठाकुर जी श्रीधर स्वामी की जय। जय द्वारकाधीश सरकार की जय। सत्य हमा जीव की जय। रुक्मणी जीव जय। द्रौपदी जीव की जय। विष्णुपाद भक्त पुरुष महाराज जय। जगत गुरुशील भक्ति सिद्धांत सरस्वती गुस्म प्रभुपाद जरिप सनातन भट्ट रघुनाशी जो गोपाल भट्ट दास सरग सिंह वृंदे जय। सबंध सपरिग्र सपस्त प्रभुपाद पृष्ठ जय। नमाचार्य श्री हृदय जय श्री राधारणी बरसान बलि बरसान धाम की जय। समेत भक्त वृंद जय हरिनाम संकीर्तन जय। जय जय श्री राधे। हे करुणामयी